ଆପଣଙ୍କୁ ନିଶ୍ଚୟ କ୍ଷମା କରିବି। ଚାଲ ଠିକ ଅସମ ଯାଇ ସୀତାଙ୍କୁ ଏଇ କଥା କହିବୁ। ଆରେ ବାବୁ
ତୁ ଅଶୋବନ ନାହିଁ ସୀତାଙ୍କୁ ଏଇ କଥା କହିବ, ତୁ ମୋର ସମେତାଙ୍କର ଧାରାବାହୀ ରାବଣଙ୍କୁ ବିନାଶ କରିବ, ବିଭୀଷଣଙ୍କୁ ଲଙ୍କାରେ ରାଜା କରାଇଛ, ଆଉ ଯଦି ତୁମର କିଛି ଅଭିପ୍ରାୟ ଅଛି କହିଲେ ତୁମର ସମେତା ଅପ୍ଲେଟ ସେ ଯାହା କହିବ ତାହା ତୁ ମୋତେ ଶୀଘ୍ର ଜଣାଇବ। ଆଉ ସମ୍ବାଦ କ'ଣ ଶୀଘ୍ର ମୋତେ ଅନୁମତି ଦିଅନ୍ତୁ, ମୁଁ ଯାଇ ସୀତାଙ୍କୁ ନାଇଁ ତୁ ତାଙ୍କୁ ଯାଇ ସମ୍ବାଦ ଦିଅ, ତାଙ୍କର ଆଉ କିଛି ଅଭିପ୍ରାୟ ଥିଲେ ତାଙ୍କର କାମନା ପୂରଣ କଲା ପରେ ତାଙ୍କୁ ଆଣିବାର ବନ୍ଦୋବସ୍ତ କରିବ। ଆଉ ଗୋଟେ କ'ଣ ଅଭିପ୍ରାୟ ବାହାରିଲା ହଉ କେବେ ଯାଏ ରାବଣ ତ ଲଙ୍କାରେ ତ ବିଭୀଷଣକୁ ରାଜା କରେ, ସେ କ'ଣ ମୋର କଥା କିଛି ମନ କରୁନାହାନ୍ତି, କ'ଣ ଆକାଶ ଗୁଡ଼ ବନ୍ଧିନୀ ହେଉଥିଲେ ମନ୍ଦିର କ'ଣ କହନ୍ତିନି ବୋଲି ମନେ କରୁଥିଲେ, ଏ କଥା କେମିତି କହିବ ରିଜଲ୍ଟ ତ ଆସିଲେ, ରିଜଲ୍ଟ କ'ଣ ଏ ଅପ୍ରିୟ ସତ କଥା କହିବ ବୋଲି ସେ କ'ଣ ଆସିଲେ, ଯଦି ପ୍ରକୃତରେ ଏ ସତଟା ସତ୍ୟ ହୋଇଥାଏ ତେବେ ଏ କହନ୍ତିନି ଜୀବନ ରଖିବା ଅପେକ୍ଷା ଆତ୍ମହତ୍ୟା କରିବା ଠିକ। ମୋର ବିଳମ୍ବ ଦେଖି ମୁସ୍କାଇ ବସିତ କି, ମୁଁ ପୁରା ତୁମ କଥା ତୁମ ସ୍ୱାମୀକି ମନେ ପକାଇବାକୁ ଯାଇଥିଲି, ସେ କ'ଣ ମୋର କଥା ମନେ ପକାଉନାହାନ୍ତି କି, ବିଶ୍ୱାସ କର ଏଇ ତ ହନୁମାନ ଆସିଲାଣି ସେ ବାବୁ ହନୁମାନ ଏ ଦୁଃଖିନୀର କେତେ ଦିନ ତୁମର ମନ ପଡ଼ିଲା, କେଡ଼େ ସୌଭାଗ୍ୟ ମୋର
ସ୍ୱାମୀ କି ପାଇଁ
ଦୁଇଜଣଟାକୁ ଭୁଲିଯିବ ନାହିଁ। ମୁଁ ତୁମକୁ କେବେ ଜନ୍ମିତ ନଦର ଭୁଲିପାରେ। ତୁମର ଯେଉଁ ପୁରସ୍କାର ମୋତେ ଦେଇଛ, ତୁମେ ମୋର ଯେଉଁ ଉପକାର କରିଛ।